ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କବିତା ଆଣିଛି। କବିତାଟିର ଶୀର୍ଷକ ହେଉଛି ସମ୍ପର୍କରେ ସମୁଦୁଣୀ। ଡକ୍ଟର ଗୀତା ମହାପାତ୍ର ଏହି କବିତାଟିକୁ ଲେଖିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ଅତି ସୁନ୍ଦର ଓ ମନଛୁଆଁ କବିତାଟିକୁ ଆରମ୍ଭ କରିବା। ସମ୍ପର୍କରେ ସମୁଦୁଣୀ। ଏ ଦୁନିଆ ସମ୍ପର୍କରେ ଗଢ଼ା। ସ୍ନେହ, ପ୍ରେମ, ଆତ୍ମୀୟତା ଏଥିପାଇଁ ଲୋଡ଼ା। ସମ୍ପର୍କ ଯଦି ମଧୁମୟ ହୁଏ, ସଂସାରର ଚଲାପଥେ ପୁଷ୍ପବୃଷ୍ଟି ହୁଏ। ସମ୍ପର୍କ ଯଦି ତିକ୍ତଭରା ହୁଏ, ଚଲାପଥ ସଂସାରରେ କଣ୍ଟକିତ ହୁଏ। ସନ୍ତାନକୁ ମୁଁ ବାହା ଦେଲା ପରେ ସମ୍ପର୍କରେ ସମୁଦୁଣୀ ଆସିଲେ ମୋ ଘରେ। ଏ ସମ୍ପର୍କରେ ଏତେ ମିଠାସ ଯେ ଅଛି, ଜଣା ନଥିଲା ମତେ ଆଗରୁ ତ କିଛି। ଶୁଣିବ କି ମୋର ସମୁଦୁଣୀ କଥା? ଖୁସି ହୋଇଯିବ ମନ, ହଟିଯିବ ତୁମ ଅନ୍ତରର ବ୍ୟଥା। ସମୁଦୁଣୀ ମୋର ବଡ଼ ସୁନ୍ଦରୀ, ସମୁଧିଙ୍କ ଅତି ପ୍ରିୟ ସେ ଭାରି। ମିଷ୍ଟଭାଷୀ ସିଏ ଗଜଗାମିନୀ, ବିପୁଲ ଗାର୍ଡେନର ସେ ମଉଡ଼ମଣି। ହସି ଦେଲେ ଝରେ ଅମୃତ ବାଣୀ, କାମରେ ନିପୁଣା ମୋ ସମୁଦୁଣୀ। ଆତିଥ୍ୟରେ ମନ ନିଅନ୍ତି କିଣି, ସାଦରେ ପରସି ସରଲବଣୀ। ପ୍ରକୃତରେ ସିଏ ପକ୍କା ଘରଣୀ, ତାଙ୍କ ପରି କେହି ନାହିଁ ମିତଣୀ। ଯାହା ବି ପିନ୍ଧିଲେ ଲାଗନ୍ତି ରାଣୀ, ଝଟକନ୍ତି ପିନ୍ଧି ସାଲୁଆର ଓଢ଼ଣୀ। ପୂଜା ପାଠରେ ସେ ସଦା ଅଗ୍ରଣୀ, ନିଷ୍ଠାରେ ପାଳନ୍ତି ପର୍ବପର୍ବାଣୀ। ନୃତ୍ୟରେ ସେ ପରା ମନ ମୋହିନୀ, ସଙ୍ଗୀତରେ ସିଏ ପାରଦର୍ଶିନୀ। ଜନହିତକାରୀ ମୋ ସମୁଦୁଣୀ, ଭୁଲି ପାରୁନି ମୁଁ ତାଙ୍କ ସ୍ନେହ ଚାହାଣୀ। ତାଙ୍କ ମନ କଥା ପାରେ ମୁଁ ଜାଣି, ଅତି ପ୍ରିୟ ମୋର ମୋ ସମୁଦୁଣୀ। ଏ ସମ୍ପର୍କକୁ ପ୍ରଭୁ ଛିନ୍ନ କରନି, କାହିଁକି ନା ଏହା ସହଜେ ମିଳେନି। ମଧୁମୟ କରି ଯଦି ରଖିବ ଏ ସମ୍ପର୍କ, ବଳେ ବଳେ ସୁଖ ଦେବେ ପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପର୍କରେ ସମୁଦୁଣୀ କବିତା। କବିତାଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।